ଶୁଣୁ ସନା ସାର୍ ଯୋଉ ଭଳିଆ ଭାଷଣ ସବୁ ଲେଖିଛନ୍ତି ତୁ ସେଇଭଳିଆ ଭାଷଣ ଦବୁ ସ୍କୁଲରେ। ହଁ ଯେମିତି ତୁ ଫାଷ୍ଟ ହବୁ ବୁଝିଲୁ। ଏ ବୋଉ ମୁଁ ଆସୁଛି। ହଉ ଯା। ସାର୍ କଣ ହେଲା କି? ତମ ପୁଅ ମୁଁ ଭାଷଣ ଲେଖିଦେବି ସେ ପ୍ରେମ ଚିଠି ପଢିବ। ସାର୍ ଆପଣ ତ ଯାହା ଲେଖିଥିଲେ ମୁଁ ତ ସେଇଆ ପଢିଲି। ଓ ହେଇ ମୁଁ ଯୋଉଟାରେ ଭାଷଣ ଲେଖି ଦେଇଥିଲି ସେଉ ବୁନ୍ଦି ଖାଇଲେ। ସାର୍ ଆପଣ ଯାଆନ୍ତୁ ମୁଁ ତାକୁ ବୁଝେଇଦେବି। ଝାଡା ଖିଆ ତତେ ଏଇଠି ବାରମ୍ବାର ବୁଝେଇ ଛାଡିଲା ତଥାପି ତୁ ଭୁଲ କରିଦେଲୁ। ଇଏ ବୋଉ ମୋର କଣ ଭୁଲ ଯେ ସ୍କୁଲରେ ଭାଷଣ ଦେବା ପୂର୍ବରୁ ସେଉ ବୁନ୍ଦି ଦେଇଦେଲେ। ମୁଁ ଆଣିବି ବୋଲି କାଗଜ ପାଇଲିନି ମୁଁ ସେଇ କାଗଜରେ ଗୀତିଆ ହେଇଛି। ଯୋଗଣିକିଆ ତୋର କଣ ଯୋଗଣିକିଆ? ପ୍ରେମ ଚିଠି ଗୋଟେ ଭାଷଣ ନୁହେଁ କି? ସାଲା ଓହୋ ସେଟା ଗୋଟେ ପତ୍ର ଲେଖନ।